गुड मॉर्निंग फ्रेंड्स, वेलकम बैक टू माय चैनल। सो फ्रेंड्स, मैं आज मॉर्निंग रो ब्लॉग स्टार्ट कर दीजिए। आप आज कुर्ता कुर्ता पहनती ब्लॉग स्टार्ट कर दी। एक्चुअली आज ना माने मोर बॉडी चेकअप पे आछंती गोटे माने घर आसिक से करके नहीं सैंपल नहींकर पर रिपोर्ट पठेबे। तो सकाळ सकाळ से उठी टी झाड़ू फाड़ू मार दी तो मुझे से आसबे एवं नौटार। सो एक्चुअली बॉडी चेकअप करार कारण हूँ मत एक्चुअली गोटे दुटा एमती टेस्ट कराइबार था। तो देखिले हस्बैंड देखिले ऑनलाइन रे माने पूरा फुल बॉडी चेकअप 83 टेस्ट बोधे सब प्रकार टेस्ट अच्छी मैंने भल प्राइस मिल जाऊँ डिस्काउंट ए चलता। तो से कहले फुल बॉडी चेकअप कैने तो से बुक हो काली राती मैंने काली जो लंच करी तापर इवनिंग रे चा पीली तापरठे जाए कि खाएनी केवल पा ही पीछे। तो सी आसिले बॉडी चेकअप हम एंड आज हूँ बुधवार वेडनेसडे। तो एमती सकाळ उठिकी एमती टिके जहाँ काम सार दीजिए पोछ पोछा मारू कल से आस मार। सो गाइस मोर सब टेस्ट हो गला सब टेस्ट माने से ब्लड नेगी गले आ यूरिन तो ताको सब टेस्ट करके रिपोर्ट काली पठेबे। तो मोर आज 10 ml रो फोन नहीं गले। सो आम खाइबे किछ भूख लागले का खाइबे भाभी ब्रेकफास्ट आ किछ बने खाए पे इच्छा नै। तो अभी उस हालात में नहीं है। सो गाइस हमरो जी ब्रेकफास्ट देखिए हमने आज हमें बाहर सब तो ये कुछ नहीं बना सकते इच्छा लानी बने आप तो नहीं लगे तो ये ऑर्डर कर दे। तो चलो तो मत बहुत भूख काल खाई दी खाई से ना खड़ी नहीं रह सकते। फ्रेंड्स मुझे चिकन क्रिस्पी बनेबी तो तार रेसीपी आपण सहित सेयार करी। तो फ्रेंड्स मुझे एक्चुअली चिकन बोनलेस चिकेन को ना टे लंबा लंबा करके काटि पूरा पतला पतला रे। तो तापर से विनेगर गोटे स्पून एंड सॉल्ट तापर ब्लैक पेपर तापर एग रो व्हाइट अंशा नहीं गोटे एग रो व्हाइट अंश नहीं दे कॉर्नफ्लोर नहीं कि भलसे गोलदेवि तापर ताको घंटे दि घंटा एमती रखिपारे कि 10-15 मिनट भी रखिपारे। तो ताको मु गोल नहीं कि किसी टाइम रखिदेवी तापर मु गोटे बैटर बनईदेवी से कॉर्नफ्लोर आउ टिके मैदा गोटे कप कॉर्नफ्लोर गोटे कप मैदा देन से सॉल्ट ब्लैक पेपर सनफ्लावर ऑयल नहीं कि गोल देवी अल्प टिके पानी देकना जी मैंने बेसी पतला बेटर भी नुहे कि बेसी मोटा भी नुहे जमती मुत गोल से चिकेन सहित गोल कि छाणीप मत तार कटेटा हो भल से। तो आप अनुसार पा दे गोल पारे तो देखो मोर एम बेटर होपर मुझे जो चिकेन मेरीनेट कर रखी थी से पकई भल से गोल देवी देन तापर मु गरम गरम ऑयल रे ताको छाणी देवी आईटा मु मीडियम रखी कहीं मीडियम रे से बहुत ही भल क्रिस्पी हे जेहेतु कॉर्नफ्लोर पड़ी तो बहुत भल क्रिस्पी गोल्डन ब्राउन हो गले मुझे बाहर करने भी।
ଏପଟେ ମୁଁ ପ୍ୟାନ୍ରେ ତେଲ ନେଇକି କିଛି ଗରମ କରିନେଇଛି। ତାପରେ ମୁଁ ଛୋଟ ଛୋଟ ପିସ୍ରେ ଗାର୍ଲିକ୍ କାଟିକି ରଖିଥିଲି ତାକୁ ପକାଇ ଦେଇଛି। ଏବେ ମୁଁ ଯେଉଁ ପିଆଜ ପତ୍ର ମାନେ ସ୍ପ୍ରିଙ୍ଗ ଅନିଅନ୍ ତାକୁ ଦେଇକି ତାକୁ ବି ମିଡ଼ିୟମ୍ ପିସ୍ରେ କାଟିନେଇଛି। ତାପରେ ତାକୁ ହାଇ ଫ୍ଲେମ୍ରେ ମୁଁ ଫ୍ରାଏ କରିନେବି। ଦେନ୍ କିଛି କ୍ୟାପ୍ସିକମ୍ ତାକୁ ବି ମୁଁ ଲମ୍ବା ଲମ୍ବା କରିକି କାଟିଦେଇଛି। ତାପରେ ସଲ୍ଟ ଆଉ ବ୍ଲାକ୍ ପେପର ଦେଇକି ତାକୁ କିଛି ଟାଇମ୍ ଫ୍ରାଏ କରିନେବି ହାଇ ଫ୍ଲେମ୍ରେ ହିଁ। ଦେନ୍ ତାପରେ ମୁଁ ସେଥିରେ ଯେଉଁ ସେଜୱାନ୍ ଚଟଣି ମୋ ପାଖରେ ଥିଲା ତ ସେଜୱାନ୍ ଚଟଣି ଆଉ ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍ ଦେଇକି ତାକୁ ମୁଁ ଫ୍ରାଏ କରି। ତାପରେ ନା ମୁଁ ସେଇଥିରେ ଟିକିଏ ଗୋଟେ ସ୍ପୁନ୍ ଟିକିଏ ଚିନି ପକାଇବାର ଥିଲା, ମୁଁ ଭୁଲି ଯାଇଥିଲି, ତାପରେ ମନେ ପଡ଼ିଗଲା। ତ ମୁଁ ଗୋଟେ ସ୍ପୁନ୍ ଚିନି ପକାଇକି ତାକୁ ଫ୍ରାଏ କରିଦେବି ଟିକିଏ ଫ୍ଲେଭର ଆସିବା ପାଇଁ। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ରେ ମୁଁ ଟିକିଏ ପାଣି ଦେଇକି ତାକୁ ଗୋଳାଇଦେବି ଟିକିଏ ଗ୍ରେଭି ହେବା ପାଇଁ। ତାପରେ ମୁଁ ତାକୁ ଟିକିଏ ଫ୍ରାଏ କରିସାରିଲା ପରେ ଯେଉଁ ଚିକେନ୍କୁ ଛାଣିକି ରଖିଥିଲି ତାକୁ ମୁଁ ପକାଇଦେବି। ଦେନ୍ ତାକୁ ଟିକିଏ ଫ୍ରାଏ କରିଦେବି, ତା ସହିତ ମସଲା ସହିତ ଗୋଳାଇଦେବି। ଦେନ୍ ଆମର ରେଡ଼ି ଚିକେନ୍ କ୍ରିସ୍ପି। ଆଉ ଏଇଟା ବେଶୀ ଟାଇମ୍ ବି ଫ୍ରାଏ କରିବେନି କାହିଁକିନା ତା'ର କ୍ରିସ୍ପିନେସ୍ଟା ପଳାଇବ, ନରମ ହୋଇଯିବ କାଳେ। ତ ଚିକେନ୍ କ୍ରିସ୍ପି ରେଡ଼ି। ଆଉ ପୁରା ବିଲିଭ୍ ମି ଗାଇସ୍, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, କାହିଁକିନା ଆମେ ତ ପୁରା ଆମକୁ ଫିଲ୍ ହେଲା ରେଷ୍ଟୁରାଣ୍ଟ ବାଲା ଖାଇବା ବହୁତ ହି ଟେଷ୍ଟି ହେଇଥିଲା। ଗୁଡ଼୍ ଇଭିନିଙ୍ଗ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ନାହିଁ, ରାତି 10:30 ବାଜିଗଲାଣି। ଏକ୍ଚୁଆଲି ମୁଁ ନା ଆଜି ସକାଳେ ଯେଉଁ ସରି ଲଞ୍ଚ ଟାଇମ୍ରେ ଯେଉଁ ଚିକେନ୍ କ୍ରିସ୍ପି ବନେଇଥିଲି, ଆଜି ଆମର ଲଞ୍ଚ ସେଇଟା। ତ ଖାଇ ପିଇକି ତାପରେ ମୁଁ ଯାଇକି ଶୋଇପଡ଼ିଥିଲି। ମୁଁ ଶୋଇଯାଇଛି, ମୋ ନିଦ ଧରିଯାଇଛି, ଇଭିନିଂରେ ହିଁ ଉଠିଛି ହେଲା। ତାପରେ ଉଠିକି ଚା ଫା ପିଇକି ମୋର ଟିକେ ବ୍ଲଗ୍ ସୁଟ୍ କରିବାର ଥିଲା। ମାନେ ମୁଁ ସବୁ ନା ଆମାଜନ୍ ଫ୍ଲିପକାର୍ଟ ସପିଂରୁ ଯେଉଁ ସବୁ ଅର୍ଡ଼ର କରିଥିଲି, ଯେଉଁ ଜିନିଷ ଅର୍ଡ଼ର କରିଥିଲି, ତ ମୁଁ ଭାବିଲି ତାକୁ ଏମିତି ଗୋଟେ ଗୋଟେ ଆସୁଥିଲା ତାକୁ ଦେଖିବିନି, ଏକାଥରେ ଗୋଟେ ହଲ୍ ବନେଇଦେବି। ତ ସେଥିପାଇଁ ମୁଁ ସେଇଟା ଗୋଟେ ସୁଟ୍ କରିଛି, ସେଇଟା ମାନେ ଇଣ୍ଡିଭିଜୁଆଲ ଗୋଟେ ସେଇଟା ବ୍ଲଗ୍ କରିବି, କାହିଁକିନା ଗୋଟେ ସେଇ ବ୍ଲଗ୍ଟା ହିଁ 10-15 ମିନିଟ୍ ପଳାଇବ। ତ ମୁଁ ଭାବିଲି କି ଗୋଟେ ହିଁ କରିଦେବି, ବେଟର୍ ହେବ ସେଇଟା ହିଁ ଖାଲି। ତ ସେଥିପାଇଁ ସେଇଟା ମୁଁ କହିଲି ଆଜି କାମ ମୋତେ ସାରିବା ପାଇଁ ପଡ଼ିବ। ଆକ୍ଚୁଆଲି କାଲି ହେଉଛି ଗୁରୁବାର, ଶୁକ୍ରବାର ଦିନ ଯେଉଁ ଆସିବି ଆମ ଘରକୁ ଗେଷ୍ଟ, ତ ମୋତେ କାଲି ଗୋଟେ ଦିନ ହିଁ, କାଲି ଗୋଟେ ଦିନ ଅଲଗା ମାର୍କେଟିଂ ଯିବାର ଅଛି, ସବୁ କାମ ସାରିବାର ଅଛି। ତ ମୁଁ ଭାବିଲି ନା ଆଜି ମୁଁ ସେଇଟା ସାରିଦେବି କାମଟା, କାହିଁକିନା ମୋତେ ସେଗୁଡ଼ାକ ବି ସବୁ ମାନେ ଏମିତି ଥୁଆ ହେଇଛି ଗୋଟେ ଜାଗାରେ, ପୁରା ଏମିତି ସବୁ ଜିନିଷ ଥୁଆ ହେଇକି ଥିଲା। ମୁଁ କହିଲି ତାକୁ ମାନେ ଦେଖି ସାରିଲା ପରେ ମୁଁ ତାକୁ ସବୁ କାନ୍ଥରେ ମାନ୍ଥରେ ଯାହା ଯେମିତି ଲଗେଇବା ଅଛି ସବୁ କରିଦେବି, ତାକୁ କାମ ସାରିଦେବି। ତ ସେଥିପାଇଁ ମୁଁ ଆଜି ସେଇଟା କରିସାରିକି ତା'ପରେ ଏବେ ଭାବିଲୁ କ'ଣ ଖାଇବା। ଆକ୍ଚୁଆଲି ହଜବେଣ୍ଡ ଯେଉଁ ଚିକେନ୍ ଆଣିଥିଲେ ନା, ସେଥିରେ ଯେଉଁ ମାନେ ବନ୍ଲେସ୍ ଗୁଡ଼ାକ ମୁଁ କରିଦେଇଥିଲି ଯେଉଁ କ୍ରିସ୍ପି, ଆଉ ଯେଉଁ ବନ୍ ପିସ୍ ଗୁଡ଼ାକ ଥିଲା, ହଜବେଣ୍ଡ କହିଲେ ଆଜି ତାହେଲେ ଗୋଟେ କାମ କରିବେ, ଅଳ୍ପ ଟିକିଏ ଭାତ ବନେଇଦେବେ। ଆଉ ସେ ତାଙ୍କର ମାନେ ଏମିତି ଚିକେନ୍ କରୁଛନ୍ତି ପୁରା ସିମ୍ପୁଲ୍ ବାଲା, ଯେଉଁ ପ୍ରେସର୍ରେ ମାନେ କଷିକି ପ୍ରେସର୍ରେ ଗୋଟେ ସିଟି ମାରିକି, ତ ସେମିତି ବାଲା ସେ କରୁଛନ୍ତି। ସେ କହିଲେ ଭଟାଫଟ ହେଇଯିବ, ତ ମୁଁ କହିଲି ହଁ ତା ରସୁଣ ପେଷ୍ଟ ଏକା ସବୁ ତ ଅଛି, ଭଟାଫଟ ହେଇଯିବ, କରିଦେବି। ନହେଲେ ସେ ଚିକେନ୍ ପୁଣି ଥୁଆ ହେବ, ସେ ଫ୍ରିଜ୍ରେ ରହିବ, ପୁଣି ଅଳ୍ପ ଟିକେ ହିଁ ଅଛି ଆଉ ବନ୍ ପିସ୍ ଗୁଡ଼ାକ। ତ ଏଇଆ ଭାବିକି ରାତିରେ ଆମର ଡିନର୍ ହେଉଛି ଭାତ ଆଉ ଟିକେ ଚିକେନ୍ ଝୋଳ, ମାନେ ଆମ ଆମ ଇଏ ଟାଇପ୍ର ଓଡ଼ିଶା ଷ୍ଟାଇଲ୍ର ଯେଉଁ ଝୋଳବାଲା ଚିକେନ୍, ପାଣିଆବାଲା ଚିକେନ୍, ତ ସେଇଟା। ତ ଏବେ ମୁଁ ଭାତ ବସେଇ ଦେଇକି ଆସିଛି, ହଜବେଣ୍ଡ ବି ଚିକେନ୍ ବି ହେଇଗଲାଣି, ସିଟି ମାରିସାରିଲାଣି ଅଲରେଡ଼ି। ଏବେ ଗାଇସ୍ ଆମର ଚିକେନ୍ ରେଡ଼ି ଆଣ୍ଡ ରାଇସ୍। ଗୁଡ୍ ମର୍ଣ୍ଣିଂ ଗାଇସ୍, ସକାଳୁ ସକାଳୁ ମୁଁ ଆଜି ଉଠିକି, ତ ଗାଇସ୍ ଆଜି ଆମେ ସକାଳୁ ସକାଳୁ ଯାଉଛୁ ଡିମାର୍ଟ, ଆଉ ଡିମାର୍ଟ ତ ସକାଳୁ ସକାଳୁ ହିଁ ଯିବା ବେଟର୍, ଆମେ ଭାବିଛୁ ସକାଳୁ ସକାଳୁ ହିଁ ଯିବ, କାହିଁକିନା ସକାଳୁ ଯାଇଥିଲୁ ଆଗ ଥର ଦେଖିଲୁ ଫାଙ୍କା ମାନେ ଥିଲା, ପୁଣି ପାର୍କିଂ ଗାଡ଼ି ପାର୍କିଂ ପାଇଁ ଭଲ ବି ଜାଗା ଥିଲା, ତ ସେଥିପାଇଁ ଆଜି ଆମେ 7:00 ବେଳେ ଉଠିକି ଯାଉଛୁ। ଆଉ ମୁଁ ଚଷମା ପିନ୍ଧିଛି ଏଇଥିପାଇଁ ଯେ ମୋ ଆଖି ଉଣି ପେନ୍ ହେବା ଷ୍ଟାର୍ଟ ହେଇଯାଇଛି,
ଦୁଇ ତିନି ଦିନ ହେଉଛି ନା ସବୁବେଳେ ସେ ଫୋନ୍ ଇଏ ସବୁବେଳେ ଦେଖିଲା ବେଳକୁ ନା ମୋର ପୁଣି ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ସକାଳୁ ପିନ୍ଧିଛି, ବହୁତ ଦିନ ହେଉଥିଲା। ହଁ ଚାଲନ୍ତୁ, ମୁଁ ଡିମାର୍ଟ ଯାଏ, ଆମର କିଛି ସାମାନ ଆଣିବାର ଅଛି, ସେଥିପାଇଁ ଭାବିଲୁ ଆଜି ସକାଳୁ ସକାଳୁ ପଳେଇବୁ ଡିମାର୍ଟ। ଆଜି ବହୁତ ସାରା କାମ ଗାଇଜ୍, ଆମର ସବୁ ମାର୍କେଟିଂ ଫାର୍କେଟିଂ ସରିଗଲା, ଆଉ ଆସିକି ଆମ ଘର ପାଖରେ ଆକ୍ଚୁଆଲି ଗାଡ଼ି କ୍ଲିନିଂ ଗୋଟେ ଜାଗାରେ କରନ୍ତି, ତ ସେଇଠି ଗାଡ଼ି କ୍ଲିନିଂ କରୁଛୁ ଆଉ ମୁଁ ଗଛ ତଳେ ବସିଛି। ତ ଆମେ ଡିମାର୍ଟ ଯାଇଥିଲୁ, ଡିମାର୍ଟରୁ ଆସିକି ମାନେ ହାଟ ଯାଇଥିଲୁ। ହାଟରେ ଆକ୍ଚୁଆଲି ଆମେ ଏତେ ସକାଳୁ ଯାଇଛୁ ନା କିଛି ସେମିତି ମାନେ ଆସୁଛି ସବୁ ଦୋକାନ ସବୁ ବସିନଥିଲା, ତ ସେଠି କିଛି କିଛି ଆଣିଲୁ। ତା'ପରେ ଆଉ ଗୋଟେ ଦୋକାନକୁ ଯାଇଥିଲୁ, ସେଠି କିଛି ଫ୍ରୁଟ୍ସ ଫ୍ରୁଟ୍ସ ନେଇକି ଆସିଲୁ। ଆସିକି ଗାଡ଼ି କ୍ଲିନ୍ କରିକି ତା'ପରେ ଘରକୁ ଯିବୁ। ପୋକ ବି ଲାଗିଲାନି, ଖାଇନୁ, ଗଲେ ଯାହା ବନେଇବି ତା'ପରେ ପୁଣି ଖାଇବା। ଗାଇଜ୍ ଆସିକି ଆମର ସବୁ ଖାଇବା ପିଇବା ଶେଷ, ଆସିକି ବହୁତ ଭୋକ ଲାଗିଲା, ଆସିକି ଫଟାଫଟ ବ୍ରେଡ଼ ନେଇକି ଆସିଥିଲି, ତାକୁ ଖାଲି ଟିକେ ଟଷ୍ଟ କରିକି ଜାମ୍ ଅମୁଲ ଏଗୁଡ଼ାକ ଦେଇକି ମୋର ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼ ଏଗୁଡ଼ାକ ଦେଇକି ଖାଇଦେଇଛୁ। ବହୁତ ହି କାମ, ମାନେ ମୁଁ ଦେଖିଲା ବେଳକୁ ଭାବୁଛି ମୁଁ କାମ ଆଜି କେମିତି ସବୁ ସାରିବି, ମାନେ ସବୁ କ୍ଲିନ୍ କରିବାର ଅଛି, ଏଗୁଡ଼ାକ ସବୁ ଜିନିଷ ଆସିଲି ତାକୁ ସବୁ ପୁରେଇବାର ଅଛି, ଫ୍ୟାନ୍ ଟିକେ ସଫା କରିବାର ଅଛି, ଆଉ ସବୁ ଆଜି ବାଥରୁମ୍ ବାଥରୁମ୍ ଟିକେ ସଫା କରିଦେବି। ଦେନ୍ ଗଛ ମୁଁ ଆଗ ପାଣି ଦେବି ଗଛରେ, କାହିଁକି ନା ଗଛ ପୁରା ମାନେ ପାଣି କାଲି ଦେଇଥିଲି ସକାଳୁ, ଆଜି ପୁରା ଏତେ ଏତିକି ଟାଇମ୍ ହେଲାଣି ନା, ପୁରା ଏବେ ଯେଉଁ ଖରା ଗରମ ହେଉଛି ପୁରା ଇଏ ହେଇଗଲାଣି। ଏବେ ମୁଁ ଆଗ ପାଣି ଦେଇଦେବି ଗଛରେ, ତା'ପରେ ଆଉ ଯାହା କାମ କରିବି। ଆଣ୍ଡ ଆମର ସପିଂ ଆଜି, ଆମର ଆଜି ଫ୍ରୁଟ୍ସ ଭେଜିଟେବଲ୍ସ ଭେଜିଟେବଲ୍ସ ବେଶୀ କିଛି ନାହିଁ ଏମିତି, ଆଉ ପନିର ଦହି ଏଗୁଡ଼ା ସବୁ ପୁରେଇ ଦେଇଛି, ବ୍ରେଡ଼ ତ ଖିଆ ଅଲରେଡ଼ି ସରିଲାଣି, ଏଇଗୁଡ଼ାକ ଏମିତି। ଆଉ ଡିମାର୍ଟରୁ ମୁଁ ସେମିତି କିଛି ଏଥର ଆଣିନି, ଖାଲି ଏଇ ଗୋଟେ ଛନିଟା ଆଣିଛି ଛୋଟବାଲା, ଆଉ ଗୋଟେ କଇଁଚି, କଇଁଚିର ଧାର ଖରାପ ହେଇଗଲାଣି ସେଥିପାଇଁ, ବାସ୍ ଏତିକି, ଆଉ ବେଶୀ କିଛି ହେଇନି। ଟିକେକୁ କେତେ ଟାଇମ୍ ଲାଗିଗଲା ଆମକୁ।